ମୋ ଗାଁ ଗାଈଗୁହାଳର ଦୃଶ୍ୟ। ବ୍ଲଗରେ ମାମୁଁ କୁଆଡେ ଯାଉଛନ୍ତି କହ? ହଁ ବା ଜବର ଦେଖିବା ଯାଉନ ସତରେ ପୁରା ଚପଲ ଭଲ ତିନ୍ତି ରହିଛି। ଆଉ ଆମ ଦଶପୁର ଗୋଟେ ହିରୋ କଣ କରିବା କ୍ୟାମେରା ଟିକେ କଳା ହଉଛି। ଏଇଠି ଆମର ମେଡିକାଲ ଚାଲିଛି ତିଆରି। ଆଉ ଦଶପୁର ଏଇଟା ଗୋଟେ ଆଦର୍ଶ ଗାଈ ଗୁହାଳ ଯାହା ଫଳରେ ବାହାର ପଟ ବନ୍ଧା ଯାଉଛି। ଜାଣିନି ଏ ଜାଗାରୁ ବେରପାତ୍ରକୁ ଆଉ ଅଳ୍ପ ସମୟ। କାନ ଆମର ଛିଡି ଦେଇ ଦଉଛନ୍ତି।